ସୁଭଦ୍ରା ପୋର୍ଟାଲରେ ଯଦି ଆପଣଙ୍କର ଷ୍ଟାଟସ୍ ଅଣ୍ଡର ପ୍ରୋସେସ୍ ଦେଖାଉଛି, ତେବେ ଆପଣଙ୍କୁ ଡିସେମ୍ବର 25ରେ ମିଳିବ ସୁଭଦ୍ରା ଟଙ୍କା। କିନ୍ତୁ ତା ପୂର୍ବରୁ ଜାଣି ରଖନ୍ତୁ, ଆପଣଙ୍କ ସୁଭଦ୍ରା ଷ୍ଟାଟସ୍ ଅଣ୍ଡର ପ୍ରୋସେସ୍ ସହ ଆଉ କ'ଣ ସବୁ ଥିଲେ ଆପଣଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଆପଣ ସମସ୍ତେ ଜାଣିଛନ୍ତି, ସୁଭଦ୍ରାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଡିସେମ୍ବର 25ରେ ମିଳିବ ବୋଲି କୁହାଯାଉଛି। କିନ୍ତୁ ଏନେଇ କୌଣସି ଅଫିସିଆଲ ଡିକ୍ଲାରେସନ୍ ହୋଇନି। କିନ୍ତୁ ଯଦି 25ରେ ଟଙ୍କା ମିଳେ, ତେବେ କେଉଁମାନଙ୍କୁ ଟଙ୍କା ମିଳିବ, ଆସନ୍ତୁ ଜାଣିବା। ପ୍ରଥମେ ଆପଣଙ୍କର ଇ କେୱାଇସି ସ୍ଥିତି କମ୍ପ୍ଲିଟେଡ଼୍ ଥିବା ଦରକାର। ସେହିପରି ଭାବେ ଇ କେୱାଇସି ପ୍ରକାର ବାୟୋମେଟ୍ରିକ୍ ବା ଓଟିପି ଥିବା ଦରକାର ଓ ସ୍ୱୀକୃତି ସ୍ଥିତି ଏବେ ଅଣ୍ଡର ପ୍ରୋସେସ୍ ଦେଖାଉଥିବାର ଆବଶ୍ୟକତା ଅଛି। ଆଉ କିଛି ଦିନ ଗଲେ ଯଦି ଆପଣଙ୍କ ଆକାଉଣ୍ଟରୁ ଅଣ୍ଡର ପ୍ରୋସେସ୍ ହଟି ସ୍ୱୀକୃତି ସ୍ଥିତି ଆପ୍ରୁଭ୍ ଲେଖିବ, ତେବେ ଆପଣ ଜାଣିବେ ଆପଣଙ୍କୁ 25ରେ ଟଙ୍କା ମିଳିବ। ଏବେ ଆସନ୍ତୁ ଜାଣିବା କେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଆଗକୁ ଆପ୍ରୁଭ୍ ହେବ। ଯେଉଁମାନଙ୍କର ଏବେ କିଛି ଦିନ ହେବ ଫିଲ୍ଡ ଭେରିଫିକେସନ୍ ହୋଇଛି ଓ ସୁଭଦ୍ରା ପୋର୍ଟାଲରେ ଯେଉଁ ଅସ୍ଥାୟୀ ଯୋଗ୍ୟ ତାଲିକାରେ ତାଙ୍କ ନାଁ ଅଛି, ସେମାନଙ୍କର କିଛି ଦିନ ପରେ ସ୍ୱୀକୃତି ସ୍ଥିତି ଆପ୍ରୁଭ୍ ହୋଇପାରେ। ଆପ୍ରୁଭ୍ ନ ହୋଇ ମଧ୍ୟ ଅଣ୍ଡର ପ୍ରୋସେସ୍ ଥିଲେ ବି ତାଙ୍କୁ ପ୍ରଥମ କିସ୍ତି ମିଳିପାରେ, କିନ୍ତୁ ଯୋଗ୍ୟ ତାଲିକାରେ ତାଙ୍କର ନାଁ ଥିବାର ଆବଶ୍ୟକତା ପଡ଼ୁଛି। Bureau report, the media talk.